नमस्कार दर्शक आज आम आपण को जड़े नुआ अतिथि सहित परिचय करने आम तीनो प्रतिभा देखी। प्रथम प्रतिभा से जड़े रजा परिवार द्वितीय प्रतिभा से जड़े समाजसेवी तृतीय प्रतिभा से जड़े राजनीतिज्ञ। तीनो प्रतिभा रे से आवृत होता से व्यक्ति अटंती जहाँ सारा ओडिशा समस्त स्थान रे जनसाधारण माने अति स्नेह और श्रद्धा भल पाते सी कहीं नुहतु आम नीलगिरी राणी मनोज मंजरी देवी। तो मैडम को सहित आज गोटे स्वतंत्र साक्षात्कार अच्छी जीवन जो पारिवारिक अनुभूति तापरे समाज सेवार अनुभूति तापरे राजनेतार राजनीतिर अनुभूति तीनोटी अनुभूति की नहीं तांको सहित आम गोटे स्वतंत्र उपस्थापन रखु। मैडम आपण को स्वागत सनस्टार टीवी को। नमस्कार। तो मु आपण को पाखरु जानिबा को चाहिबि जे आपणकर रजा परिवार रे बहुत सारा रिस्ट्रिक्शन थाए बहुत सारा रूल्स थाए बहुत सारा रेगुलेशंस थाए ता भितरे आपण निजर परिवार को केमिति रूपे चलाउथिले ता विषय आपण टिके टिप्पणी दउ। आगे आमे स्वाधीन भारत रे जन्म तेनु विशेष रिस्ट्रिक्शंस आपण को साधारण लोकक भितरे जहां रिस्ट्रिक्शंस आमे मध्य सेटा सम्मुखिन आउ समाज रे नारी प्रति बा गर्ल चाइल्ड प्रति जहाँ सब रेस्ट्रिक्शन थाए आमर ग्रोइंग अप स्टेज रे आम से सब सम्मुखीन होचु। जेहेतु आम कन्वेंट स्कूल रे पाठ पढ़ीचु तेणु आमर गोटे चिंताधारा गोटे ओपन माइंडेड ब्रॉड माइंडेडनेस अच्छी एवं विभिन्न आयरिश एवं ब्रिटिश इन्फ्लुएंस आपणकर आमर व्यक्तित्व को गढ़ आम देखीचु। तापर आम घर परिवार रे जो आम धर्मर आमर संस्कृतिर जहाँ किसी आमर संस्कार थिला आम बाप माँ पाखु आम पाइचु एवं कल्चरल प्रोग्राम्स गुरु दीक्षा एवं आपणकर पोथी पुराण पाठ प्रत्येक फेस्टिवल सहित जड़ित हवा यहाँ आमर निज व्यक्तिगत बा पारिवारिक जो जीवन रे आमे ताकु बढ़िबा समय रे भी आमे सेटा को अनुभव करिचु एवं सेथिरे आपण कहिबे कि गोटे डुअल कल्चर जोटा कि आजिकालि कहुछन्ति मॉडर्न कल्चर रे आमे प्रतिपादित हेछु। किंतु जेमती आपणक स्वरूप बाबू आमको कहुथिले कि पचारुथिले कि आपणक सामाजिक लाइफ आगे आमर छुआ बेळु भी स्कूल रु भी आरंभ आम बाबा थिले पॉलिटिशियन तेणु आम देखीचु लोक सेवा करवा आम घर सब भिड़ लगुला लोक मानने लोक सहित आम सब जड़ित आर गोटे पारिवारिक संपर्क आम सहित तेणु समाज सेवाटा आम समाज सेवा बोली भावुन आम कर्तव्य भावु नहीं। रजा पर समस्ते प्राय समाज प्रति कर्तव्य थाए समाज प्रति भल पाइबा थाए समाज को सेमाने सठिक पाटरे साधारण जनता को रास्ता रे आनिया पई से अनेक प्रकार नीति नियम तय करन आज्ञा सेटा हजार वर्षर कल्चर रो आपण कहिबे ट्रेनिंग बा डिसिप्लिन बा अनुशासन जोटा कि जीन्स रे सेटा परिणत हे जाय छी पार्ट ऑफ योर जीन्स एंड कल्चर एंड फैमिली कल्चर जोटा कि आपण को प्रत्येक टी परिवार रो गुटे अपब्रिंगिंग थाय छुआ मन को बढे बार गुटे सॉइल थाय। तो राज परिवार रे गुटे सेटा अछि कि आपण कर उदारता गोटे शिखा जाए गोटे कंपैशन जोटा कि आप लोकों पर गोटे कि मनोवृत्ति जहाँ कि जस्टिस सोशल जस्टिस लड़ापी गोटे आमको शिक्षा दि जाए कि अन्याय न हो यह कि मानसिकता जोटा राजपरिवार सहित जड़ित से आम निश्चय कह उत्तम शिक्षा गोटे जोटा कि आम समाज में घरे घरे हवा कथा। मो गोटे साधारण प्रश्न आपणको आपणक समय आगुरु प्रथमे एबे गणतंत्र चली आगुरु राजतंत्र चलता
କ'ଣ ଆପଣ ଡିଫରେନ୍ସ ଫିଲ୍ କରୁଛନ୍ତି ରାଜତନ୍ତ୍ର ଗଣତନ୍ତ୍ର ଭିତରେ କ'ଣ ଡିଫରେନ୍ସ? ଦେଖନ୍ତୁ ମୁଁ 75 ଇୟର୍ସ ଆଗରୁ ଜନ୍ମ ହୋଇନଥିଲି, ଆଇ ଆମ୍ ବର୍ନ ଇନ୍ ଦି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ସୋ ଆମେ ରାଜତନ୍ତ୍ର ଦେଖିନାହୁଁ, ଆମେ ରାଦର ଲାଇକ୍ ମିଡ୍ ନାଇଟ୍ ଚିଲ୍ଡ୍ରେନ୍, ଆମେ ରାଜତନ୍ତ୍ରର ବ୍ୟାକ୍ଲାସ୍ଟାକୁ ଆମେ ସହିଛୁ। ଯେମିତି ଆପଣ କହିବେ କି ଗୋଟେ ଯେତେବେଳେ ଆପଣଙ୍କର ଗୋଟେ ଫଲ୍ ଅଫ୍ ଜେନେରେସନ୍ ହୁଏ ବା ଗୋଟେ ପାୱାର ସେଣ୍ଟର ହୁଏ, ସେଇ ଟାଇମ୍ରେ ଆମେ ଛୁଆ, ତେଣୁ ଆମେ ରାଜତନ୍ତ୍ର କଥା ଆମେ କହିପାରିବାନି। କିନ୍ତୁ ଆମର ଯେଉଁ ସଂଘର୍ଷଟା ରାଜତନ୍ତ୍ର ଗଲା ପରେ ଯେଉଁ ଗଣତନ୍ତ୍ରରେ ଆମେ ଫେସ୍ କରିଛୁ, ସେ ତା'ର କିଛି ଅନୁଭୂତି ଆମେ ସେୟାର୍ କରିପାରିବା ଯଦି ଚାହିଁବେ। କିନ୍ତୁ ଆପଣଙ୍କର ରାଜତନ୍ତ୍ରର ଯେଉଁ ସଂସ୍କୃତିଟା ଆଉ ଯେଉଁ ଗୋଟେ ସେଲିବ୍ରେସନ୍ ଅଫ୍ ଲାଇଫ୍, ଗୋଟେ ଓପେନ୍ନେସ୍, ଯେଉଁଟାକି ଆପଣଙ୍କର ପରସ୍ପର ଭିତରେ ଗୋଟେ ଭାଇଚାରାର ମହଲ, ସେସବୁ ଆମେ ଅନୁଭବ କରିଛୁ। ଯେଉଁଟାକି ଏବେ ମଝିରେ ଆପଣଙ୍କର ଗଣତନ୍ତ୍ରରେ ଏବେ ଗୋଟେ ଡିଷ୍ଟେନ୍ସ ଯେଉଁଟା ଆପଣ ଭାବୁଥିଲେ ଥିଲା ଲୋକଙ୍କ ଭିତରେ ରାଜପରିବାରଙ୍କ ପ୍ରତି, ଆପଣଙ୍କ ଏବେ ଗୋଟେ ମାନସିକତା ମଝିରେ ଗୋଟେ ହେଲା କି ଡିଷ୍ଟେନ୍ସ ଅଛି ରାଜପରିବାର ଏବଂ ସାଧାରଣ ଲୋକ। କିନ୍ତୁ ଆମ ସମୟରେ ଆମେ ଯେତେବେଳେ ଜନ୍ମ ହେଲୁ ବା ଆମର ପରବରିଶ ଯେଉଁ ସମୟରେ ହେଉଥିଲା, ସେତେବେଳେ ଆମେ ଅନୁଭବ କରିପାରିନଥିଲୁ କି ସାଧାରଣ ଲୋକ ଆଉ ଆମେ କିଛି ସ୍ପେଶାଲ, କାହିଁକିନା ଆମେ କନ୍ଭେଣ୍ଟ ସ୍କୁଲରେ ପଢ଼ିଛୁ। ଘରେ ଆସିଲେ ଆମ ଘରେ ସବୁବେଳେ ଆମର ଗାଁ ସାହି ସବୁ ପିଲାମାନେ ଚାଲି ଆସନ୍ତି, ଆମର ନା ମାନେ ଲେଡ଼ିଜ୍ମାନେ ବି ଗାଁରୁ ଉଠି ଆସନ୍ତି, ତେଣୁ ଆମେ ସବୁବେଳେ ଗାଁବାସୀଙ୍କ ସହିତ ହିଁ ବଢ଼ିଛୁ। ଆପଣ ନିଜର ଜୀବନଶୈଳୀକୁ ସାଧାରଣ ମଣିଷଙ୍କ ସହିତ ଆପଣ ବିତେଇଛନ୍ତି, ଯେଉଁଟାକି ଦୁନିଆରେ ବହୁତ ବହୁତ ଭଲ ମେସେଜ୍ ଆପଣ ଦେଇଛନ୍ତି। ତା ସହିତ ଆପଣ ରଜା ପରିବାରରେ ଜନ୍ମ ହୋଇ ମଧ୍ୟ, ଜଣେ ରାଣୀ ହୋଇ ମଧ୍ୟ ଆପଣ ସମାଜ ପ୍ରତି ଯେଉଁ ସେବା ମନୋବୃତ୍ତି ରଖିକି ସମାଜ ସେବା କରୁଥିଲେ, ଯାହା ଆପଣ କହୁଥିଲେ ଯେ ଆପଣ ସ୍ୱାସ୍ଥ୍ୟ ହଉ, ଆପଣ ଶିକ୍ଷା ହଉ, କି ଆପଣ ସୋସିଆଲ୍ ଆକ୍ଟିଭିଟି ସହିତ ଆପଣ ଜଡ଼ିତ ରହୁଥିଲେ, ସେ ଜିନିଷକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଥିଲେ? ଗୋଟେ ପରିବାର, ଗୋଟେ ରଜା ପରିବାରକୁ ହ୍ୟାଣ୍ଡେଲ୍ କରିବା, ତା ସହିତ ଏଇ ସମାଜ ସେବାକୁ ହ୍ୟାଣ୍ଡେଲ୍ କରିବା, ଆପଣ କେମିତି ସେ ଇକୋସିଷ୍ଟମ୍କୁ ବାଲାନ୍ସ କରିବେ? ଏଇଟା ଗୋଟେ ନ୍ୟାଚୁରାଲ୍ କଲ୍ ସମସ୍ତଙ୍କର। ଆମେ ଯେତେବେଳେ ପାଠ ପଢ଼ୁଥିଲେ ଆମେ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ବିବାହ ହେଇଗଲା, ତେଣୁ ଆମର ସେଇ ଦିଗରେ ଯେଉଁ ଇଚ୍ଛାଟା ଥିଲା ଆମେ ତାକୁ ପରିପୂର୍ଣ୍ଣ କଲେ ବାଇ ଡୁଇଙ୍ଗ ସାଇକୋଲୋଜିକାଲ କାଉନ୍ସିଲିଂ, ତାପରେ ଆପଣଙ୍କର ରେକି ପଦ୍ଧତି ଯେଉଁଟାକି ନ୍ୟାଚୁରାଲ ହିଲିଂ ଅଛି ଗୋଟେ, ତା ଉପରେ ଧ୍ୟାନ ଦେଲେ। ଆପଣମାନେ ଜାଣିଥିବେ କି ଦେର୍ ଇଜ୍ ଅ ସେମ୍ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। ଆଜି ବି ଆପଣ ଦେଖୁଛନ୍ତି କି ଗୋଟେ ସାଇକେଲ ଇଜ୍ ଗୋଟେ ଟର୍ଣ୍ଣିଙ୍ଗ, ୟୁ ନୋ ଦ ଟର୍ଣ୍ଣିଙ୍ଗ ପଏଣ୍ଟ ଇଜ୍ କମିଙ୍ଗ ୱେର୍ ୱି ଡୁ ନଟ୍ ୱାଣ୍ଟ ସର୍ଜରୀ ଏନିମୋର୍। ଆମେ କ୍ୟୁର୍ ଠୁ ପ୍ରିଭେନ୍ସନ୍କୁ ଆମେ ବେଶୀ ଏବେ ଆମେ ଗୋଟେ ଗବେଷଣା ବି ଚାଲିଛି ୱାର୍ଲଡ ଲେଭେଲରେ କି ଆମେ ନ୍ୟାଚୁରୋପାଥି ଆଡ଼କୁ ଯାଉଛୁ, ତେଣୁ ସେସବୁ ଆମେ ଦେଖିଲୁ କି ବିଭିନ୍ନ ଡାଏଟ୍ରୁ, ପ୍ରାଣାୟମରୁ, ୟୋଗାରୁ ବା ଆପଣଙ୍କର ଗୋଟେ ଲାଇଫ୍ଷ୍ଟାଇଲ୍କୁ ଚେଞ୍ଜ କରିକି ବିଭିନ୍ନ ଛୋଟ ଛୋଟ ଜିନିଷ ଯଦି ଆପଣ କରିବେ, ଟିକେ ଫୋକସ୍ ରଖିକି ଆଟେନ୍ସନ୍ ଦେଇକି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ ଆଉ ଏବଂ ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କ ଏଫିସିଏନ୍ସି ବଢ଼ିଯିବ, ଆପଣ ବିଭିନ୍ନ କ୍ୱାଲିଟି ଟାଇମ୍ ଦେଇପାରିବେ ଆପଣଙ୍କ ଯେଉଁ ପ୍ୟାସନ୍କୁ ହଉ ବା କାମକୁ ହଉ ବା ପ୍ରୋଫେସନ୍କୁ ହଉ। ମୋର ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍ ଅଛି, ଯେ ଆପଣ ଜଣେ ରାଣୀ ହିସାବରେ ପରିବାରକୁ ଚଳାଉଥିଲେ, ତାପରେ ଆପଣ ଜଣେ ସମାଜସେବୀ ହିସାବରେ ସମାଜ ପ୍ରତି ତ୍ୟାଗ କଲେ, ତାପରେ ଆପଣଙ୍କୁ ଏବେ ଆମେ ଶୁଣିବାକୁ ପାଇଛୁ ବା ଦେଖିବାକୁ ପାଇଛୁ ବା ଅନୁଭବ କରିଛୁ ଆମେ ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଛୁ, ଯେ 2019 ପରଠୁ ଆପଣ ଜଣେ ରାଜନୀତି ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି। 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ କାମ ବି କରିଛନ୍ତି, ଆଉ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବାକୁ ମିଳିଛୁ ଯେ ଭାରତ ବର୍ଷର ସବୁଠୁ ପୁରୁଣା ଦଳ କଂଗ୍ରେସ ଦଳରେ ଆପଣଙ୍କୁ ଦଳ ତରଫରୁ ଯେତେବେଳେ ପ୍ରାର୍ଥୀ ପାଇଁକା ଆପଣଙ୍କୁ ମନୋନୟନ କରିବା ପାଇଁ ଯେତେବେଳେ ଆପଣଙ୍କୁ ଦଳର ସଭାପତି ଆପଣଙ୍କୁ ଇନ୍ଭିଟେସନ୍ କରିଥିଲେ, ସେତେବେଳେ ଆପଣ ମନା କରିଥିଲେ ଯେ ସିଧାସିଧି ଭାବେ ଯେ ଆପଣ ଟିକେଟ୍ ନେବାକୁ ଚାହୁଁନାହାନ୍ତି, ତା ପଛର କାରଣ କ'ଣ? ସେଟା ଏବର କଥା କହୁଛନ୍ତି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେ ଯେମିତି ଆପଣ କହିଲେ ଆମେ ଗୋଟେ ପଲିଟିକାଲ ଫ୍ୟାମିଲିରେ ହିଁ ଜନ୍ମ, ଆମେ ଛୁଆବେଳୁ ସେଇ ଯେଉଁ ସେବାଟା ଦେଖିଛୁ, ତ କେଉଁଠି ନା କେଉଁଠି ସେଇଟା
ଆମ ମନ ଭିତରେ ବି ଅଛି। ତାପରେ ଯେଉଁ ଫ୍ୟାମିଲିରେ ଆମେ ବାହା ହେଇଛୁ, ମୋ ଶ୍ୱଶୁର ମଧ୍ୟ ନୀଳଗିରିକୁ ବହୁବାର ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଏଇଟା ସ୍ୱାଭାବିକ କି ଆମର ଗୋଟେ ପଲିଟିକାଲ ଫ୍ୟାମିଲି, କି ଆମର ଆଗ୍ରହ ରହିବ ହିଁ ରହିବ, ଲୋକ ବି ଆମକୁ ଆପ୍ରୋଚ୍ କରିବେ। କିନ୍ତୁ ଆମେ ସମୟଟା ଆମ ନିଜ ଜୀବନକୁ ବିଭିନ୍ନ ଭାଗରେ ବାଣ୍ଟିଥିଲୁ। ଯେତେବେଳେ ଛୁଆ ପିଲା ସାନ ଥିଲେ ଆମେ ତାଙ୍କୁ ଟାଇମ୍ ଦେଲୁ, ଶାଶୁ ଶ୍ୱଶୁରଙ୍କୁ ଟାଇମ୍ ଦେଲୁ ବା ଗୃହ ଗୃହସ୍ଥୀକୁ ଟାଇମ୍ ଦେଲୁ। ତାପରେ ଆମେ ସାଇକୋଲୋଜିକାଲ କାଉନ୍ସିଲିଂରେ ଆମେ ଥେରାପିଜ୍ କରିକି ବିଭିନ୍ନ ହେଲ୍ଥ ଅର୍ଗାନାଇଜେସନ୍ ସହିତ ଜଡ଼ିତ ରହିକି ଆମେ ସେବା ଶୁଶ୍ରୂଷା କରିଛୁ ଲୋକଙ୍କ ପାଖରେ ଯାଇକି। ତ ସେଇଠୁ ଆମର ଗୋଟେ ଯେଉଁ ଆମେ ଦେଖିବାକୁ ପାଇଲୁ, ଯେଉଁ ସମସ୍ୟା ଗୁଡ଼ିକ ଲୋକମାନଙ୍କର ଅଛି, ତାକୁ ଯଦି ଆମେ କିଛି ସମାଧାନ କରିବାକୁ ଚାହୁଁ, ତାହେଲେ ୟୁ ନିଡ୍ ସମୟ ଅର୍ ସମୟ ୟୁ ନିଡ୍ ଦ୍ୟାଟ୍ ପାୱାର। ଆଉ ଖାସ କରିକି ଯେତେବେଳେ ଆମ ଶ୍ୱଶୁରଙ୍କ ପରେ ଆମେ ଆମ ଗାଁକୁ ଫେରିଗଲୁ ନୀଳଗିରିରେ, ପ୍ରାୟ ଆମେ ଭୁବନେଶ୍ୱରରେ ଆଗରେ ଥିଲୁ, କିନ୍ତୁ ଗାଁକୁ ଯେତେବେଳେ ଫେରିଗଲୁ ସେଠି ବିଭିନ୍ନ ସମସ୍ୟା, ଆଉ ଆମର ମାନେ ଠାକୁରଙ୍କର ବି ମନ୍ଦିର ଆମ ସହିତ ଜଡ଼ିତ ଅଛି। ତେଣୁ ସେଠି ସମସ୍ୟାକୁ ସମାଧାନ କରୁ କରୁ ବିଭିନ୍ନ ଏରିଆକୁ ଯାଉ ଯାଉ ଆମର ଗୋଟେ ଆସିଲା କି ଆମେ କାହିଁ ନା ରାଜନୀତିକୁ ଯିବା। ଆଉ ସେଇ ସମୟରେ ଆପଣଙ୍କର ଦ୍ୟାଟ୍ ୱାଜ୍ ଇନ୍ 2019ରେ ଆମର ପ୍ରଥମ ଆମେ ଛିଡ଼ା ହେଲୁ। 2018ରେ ଆମର ଭେଟ ହେଲା କିଛି ରାଜନୀତିଜ୍ଞଙ୍କ ସହିତ, ଏମିତି କଥା କଥାରେ ଆମେ ଇଚ୍ଛା ପ୍ରକଟ କଲୁ, ତ ସେଇଟା ହେଇଗଲା। କିନ୍ତୁ ଆପଣ ଯଦି କହୁଛନ୍ତି ଆଶ୍ଚର୍ଯ୍ୟ କାହିଁକି ହେଲେ କି ଆମେ କଂଗ୍ରେସକୁ ଚୟନ କଲୁ ପୁରାତନ ଦଳ, ଏକ ତ ସେ ଯେଉଁ ସମୟରେ ଆମେ ସବୁ ସମସ୍ୟା ଗୁଡ଼ାକୁ ଦେଖିଲୁ, ସେ ସମୟରେ BJD ହିଁ ଥିଲେ ଗଭର୍ଣ୍ଣମେଣ୍ଟରେ, ନବୀନ ବାବୁଙ୍କ ସରକାର ହିଁ ଥିଲା, ଲୋକପ୍ରିୟ ସରକାର ଯଦିଓ ବହୁତ ଡିପାର୍ଟମେଣ୍ଟରେ ଆପଣଙ୍କର ଦେଖିବେ କାମ ହେଉନଥିଲା, ଖାସ କରି ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯାଇଛୁ। ତେଣୁ ଆମେ କହିଲୁ କେଉଁଠି ନା କେଉଁଠି ପରିବର୍ତ୍ତନ ଦରକାର। ଏବେ ଆପଣ ଯେମିତି କହିଲେ ଆମେ ଯେତେବେଳେ ପରିବର୍ତ୍ତନ କଥା ଚିନ୍ତା କଲେ, ସେତେବେଳେ କଂଗ୍ରେସକୁ କାହିଁ ବାଛିଲେ, BJPକୁ କାହିଁ ବାଛିଲେ? କାରଣ ଯେଉଁ BJP ସବୁବେଳେ ନାରା ଦେଇ ଆସିଛି ପରିବର୍ତ୍ତନର ଦଳ ହେଲା BJP ଦଳ। ମୁଁ କହୁଛି ଏଇଟା 2019ରେ ମଧ୍ୟ BJDର ଏଠି ସେ ସଶକ୍ତ ରାଜା ମାନେ ଚୌକିରେ ଏକଦମ ବସିଛନ୍ତି ଅଠା ଲାଗିଲା ଭଳି। ତେଣୁ BJPର ଏଠି କୌଣସି ଏତେ ପ୍ରଭାବ ନଥିଲା, ଏବେ ମଧ୍ୟ ଆପଣ ଦେଖୁଥିବେ ଏତେ ନାହାନ୍ତି। BJP ଇନ୍ ଓଡ଼ିଶା ଇଜ୍ ଦ ସେକେଣ୍ଡ ବ୍ରଦର, ନବୀନ ବାବୁ ଇଜ୍ ଦି ଏଲ୍ଡେଷ୍ଟ ବ୍ରଦର ହିୟର। ଯେ BJP ଦଳ ସବୁବେଳେ କହି ଆସୁଛି କି ଆମେ ସମଦୂରତା ମେଣ୍ଟେନ କରୁଛୁ କଂଗ୍ରେସ ଠୁ ଆଉ ବିଜୁ ଜନତା ଦଳ, କହୁଛନ୍ତି କିନ୍ତୁ କରୁଛନ୍ତି କି? ଇଟ୍ ଇଜ୍ ନଟ୍ ବିଙ୍ଗ୍ ଟ୍ରାନ୍ସଫର୍ଡ ଇନ୍ ୱର୍କ। ଆପଣ ଦେଖନ୍ତୁ ସେଇଟା ଅନ୍ୟ ପଟରେ କହୁଛନ୍ତି ଯେ କଂଗ୍ରେସ ଦଳ BJD ସହ ମିଶ୍ରଣ ହେଇକି ଓଡ଼ିଶାରେ ପ୍ରତିପ୍ରତିଷ୍ଠିତା ବନେଇ ରଖିଛନ୍ତି, ଆଉ କଂଗ୍ରେସ ଦଳ ଓଡ଼ିଶାରେ BJD ପ୍ରତି ସମର୍ପିତ। ହଁ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ପ୍ରଥମ ଆପଣ ମନେ ପକାନ୍ତୁ, ଯେତେବେଳେ ଆସିଲେ ସେ କାହାର ପ୍ରେରଣା ସହିତ ଆସିଲେ? ବାଜପେୟୀ ଜୀ, ସେ କହିଛନ୍ତି ବି, ଆପଣ ଯଦି ତାଙ୍କର ଫାର୍ଷ୍ଟ ଇଣ୍ଟରଭ୍ୟୁଟା ଦେଖିବେ, କହିବେ ଆଇ ୱାଣ୍ଟ ଟୁ ରିମୁଭ୍ କଂଗ୍ରେସ ଫ୍ରମ୍ ଓଡ଼ିଶା କହିଥିଲେ। ତ ସେ ଲାଗି ପଡ଼ିଛନ୍ତି, ଆଜି ବି ଚାଲିଛି ସେଟା, ବିଚ୍ ଇଜ୍ ଅଲସୋ ଦ BJP ନାରା। ବଟ୍ ହିୟର ଆପଣ ଦେଖନ୍ତୁ, ଯେହେତୁ ଆପଣ ମୋତେ ମନେ ପକାଉଛନ୍ତି କି ଆଇ ବିଲଙ୍ଗ ଟୁ ଦ ରୟାଲ ଫ୍ୟାମିଲି, ମୁଁ ସେଠି କହିବି କି ଯଦି ଆମେ ରାଜତନ୍ତ୍ରକୁ 10,000 ବର୍ଷର ରାଜତନ୍ତ୍ରକୁ ଆମେ ଦେଖିଛୁ, ତାର ସଂସ୍କାର ଦେଖିଛୁ, ତାକୁ ଯଦି ଆମେ ବାଦ ଦେଇକି ଆମେ କଂଗ୍ରେସର 75 ଇୟର୍ସକୁ ବି ଦେଖିବା, ତାପରେ ଏବେ 25 ଇୟର୍ସ ଅଫ୍ BJD, ଆପଣ ବୋଧେ ଆଉ କେଉଁ ସରକାର ଦେଖିନଥିବେ ଆପଣଙ୍କ ବୟସର। କିନ୍ତୁ ସେଇ ସମୟରେ ଯଦି ଆମେ ଆମେ ଖୁଦ୍ ଦେଖୁଛେ, ଆଇ ହାଭ୍ ଅ ପର୍ସପେକ୍ଟିଭ୍ ଅଫ୍ ବୋଥ୍ ଦି ଏରିଆସ୍ ଆଣ୍ଡ ଇମ୍ବାଲାନ୍ସ କଥା ମୁଁ ଏଠି କହୁନାହିଁ, ନଟ୍ ପାୱାର ଇମ୍ବାଲାନ୍ସ କଥା କହୁନାହିଁ, ଆମ୍ ଟକିଂ ଅବାଉଟ୍ ହ୍ୱାଟ୍ ଦ ଲାଇଫ୍ ଷ୍ଟାଇଲ୍ ଇଜ୍ ଡ୍ୟୁରିଂ ଦିଜ୍ ଟାଇମ୍ସ। ମ୍ୟାଡ଼ାମ୍, ଗୋଟେ ଗୋଟେ ପ୍ରଶ୍ନ ଆସୁଛି, ସାଧାରଣ କଥା ଯେ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେବା ଲୋକ ହେଉଛି ଜଣେ କମ୍ ଟିନ୍ ଏଜ୍ର ଲୋକ ବି ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, କିନ୍ତୁ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ହେଉଛି ସେ ଜଣେ ସିନିୟର ମାନେ ଏଜ୍ର ଲୋକମାନଙ୍କୁ ଲୋକ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣ ଭାବୁନାହାନ୍ତି କି ଯେ ଗଣତନ୍ତ୍ରରେ ସେଇ ସେମ୍ ଜିନିଷ ରହିବା ଦରକାର ବୋଲିକି, ବିଧାୟକ ହଉ ବା ଲୋକସଭା ସାଂସଦ ହଉ,
ଜଣେ ହେବା ପାଇଁ ହେଲେ ଶିକ୍ଷାଗତର କିଛି ମାନ୍ୟତା, ତାର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ବା ସିଏ ସୋସିଆଲ ପ୍ରତି କେତେ ଡେଡିକେଟେଡ୍, ଆଉ ତାର ଭିଜନ କ'ଣ ଅଛି, ତାକୁ ନେଇକି ଲୋକ ଚୟନ କରନ୍ତୁ। ଆକ୍ଚୁଆଲି ଯେତେବେଳେ ଭାରତବର୍ଷରେ ଡେମୋକ୍ରାସି ଷ୍ଟାର୍ଟ ହେଲା, ଇଲେକ୍ସନ୍ସ ଯେତେବେଳେ ଷ୍ଟାର୍ଟ ହେଲା ଆଫ୍ଟର ଦ ବ୍ରିଟିଶ ଲେଫ୍ଟ, ସେତେବେଳେ ଆପଣଙ୍କର ଏଜୁକେସନ୍ ଏତେ ନଥିଲା। ଆପଣଙ୍କର ମାନେ ପ୍ରତ୍ୟେକ ଟର୍ମରେ ନୂଆ ନୂଆ ଜେନେରେସନ୍ ଆପଣଙ୍କର ନ୍ୟୁ ନ୍ୟୁ ଏଜୁକେଟେଡ୍ ଲୋକ ବାହାରୁଛନ୍ତି। ଏବେ ବି ଆମର ଲିଟ୍ରେସି ରେଟ୍ ଏତେ ଭଲ ନୁହେଁ, ଆପଣଙ୍କର ଲେଡ଼ିଜ୍ମାନଙ୍କର ଲିଟ୍ରେସି କମ୍ ଅଛି ଜେନ୍ସ ଠୁ। କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର ଆଟ୍ ପାର୍ ଥାଇପାରେ, କିନ୍ତୁ ଇଟ୍ ଇଜ୍ ନଟ୍ 100%। ଲାଇକ୍ କେରଳ ସମ୍ ଅଦର୍ ପ୍ଲେସ୍ ଯେଉଁଠି ଆପଣଙ୍କର ହାଇ ରେଟ୍ ଅଫ୍ ଲିଟ୍ରେସି ଅଛି। ତେଣୁ ଆପଣ ଧୀରେ ଧୀରେ ଆଜ୍ ମାନେ ଆମ ଡେମୋକ୍ରେସି ଯେତିକି ଗ୍ରୋ କରୁଛି ବୟସରେ, ସେତିକି ଆମର ପ୍ରତିଭା ଏଜୁକେଟେଡ୍ ଲୋକ ଆସିବେ। କିନ୍ତୁ ଗଣତନ୍ତ୍ରରେ ଆପଣଙ୍କର ଇମ୍ପୋର୍ଟେଣ୍ଟ ଥିଲା କି ଆମେ ପ୍ରତ୍ୟେକଟି ଗଣରୁ ମାନେ ପ୍ରତ୍ୟେକଟି କାଷ୍ଟରୁ କମ୍ୟୁନିଟିରୁ ଗୋଟେ ରିପ୍ରେଜେଣ୍ଟେସନ ଆଣିବା। ଶିକ୍ଷା କ'ଣ ଏକମାତ୍ର ମାନ ଅଟେ ଜଣେ ତ ଜନପ୍ରତିନିଧି ହିସାବରେ କାମ କରିବାକୁ, ନା ସମାଜର ଅଭିଜ୍ଞତା ଥିବା ବ୍ୟକ୍ତିକୁ ଆମେ ଜନପ୍ରତିନିଧି ହିସାବରେ ଆମେ ଉପସ୍ଥାପିତ କରିପାରିବା? ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏଜୁକେସନ୍ ମୁଁ ଆଜିକା ଡେଟ୍ରେ କହିବି ନିହାତି ଜରୁରୀ, ବିକଜ୍ ଆମର ଫାଷ୍ଟ ମୁଭିଂ ସମାଜ ହେଇଗଲାଣି। ଆଉ ଯେଉଁ ଦ୍ରୁତ ଗତିରେ ଆପଣଙ୍କ ପରିବର୍ତ୍ତନ ହେଉଛି ସମାଜରେ, ଛୋଟ ଛୋଟ ପିଲା ଆମଠୁ ବେଶୀ ଏବେ ଇନଫର୍ମେସନ୍ କଲେକ୍ଟ କଲେଣି ବା ଇଣ୍ଟରନେଟ୍ ଆଣ୍ଡ ଅଲ୍ ଡିଜିଟାଲ ୱାର୍ଲଡ଼ରୁ। ତେଣୁ ଆମର ଏଜୁକେସନ୍ ତ ଦରକାର, କିନ୍ତୁ ଏକ୍ସପିରିଏନ୍ସ ଇଜ୍ ଇକ୍ୱାଲି ଇମ୍ପୋର୍ଟେଣ୍ଟ। ଆଉ ଏକ୍ସପିରିଏନ୍ସକୁ ଆମେ ଯଦି ଚାହିଁବା ତାହେଲେ ଆମେ ୟୁଥ୍କୁ ତ ଜଲ୍ଦି ଆଣିବାକୁ ପଡ଼ିବ। ଆପଣ ଦେଖିବେ ଗୋଟେ ବିଧାନସଭାରେ ଏବେ ଆମ ଓଡ଼ିଶାରେ 147 ସିଟ୍ସ, ତେଣୁ ଗୋଟେ ଭାଗ ଏବେ ଯେଉଁ ଆମେ କହୁଛେ ନାରୀଙ୍କୁ 50% ନବୀନ ବାବୁ କହୁଥିଲେ, 33% ମୋଦି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଇଟ୍ ଇଜ୍ ନଟ୍ ବିଙ୍ଗ୍ ଟ୍ରାନ୍ସଲେଟେଡ୍ ଟୁ ପାୱାର। ଦେଖନ୍ତୁ ଆଇ ଡୋଣ୍ଟ ୱାଣ୍ଟ ଟୁ ମେକ୍ ଏନି ଆକ୍ୟୁଜେସନ୍ସ କି ନବୀନ ବାବୁଙ୍କ ନାଁରେ ହିଁ ସେମାନେ ପାଉଛନ୍ତି,